ଦେଖନ୍ତୁ ଯୋଗ ଗୋଟେ ଏଭଳିଆ ଜିନିଷ ଯୋଉଟା କି କୋଉ ଆଦିମ ମାନେ କାଳରୁ ଭାରତରୁ ମାନେ ଚାଲି ଆସୁଥିଲା, ମାନେ ଭାରତରେ ସେଟା ଯାଇକିରି ବିଶ୍ୱକୁ ସ୍ପ୍ରେଡ ହେଇଛି। ଯନ୍ତ୍ରିକଠୁ ଆରମ୍ଭ କରି ମନ୍ତ୍ରିକ ପର୍ଯ୍ୟନ୍ତ ସମସ୍ତେ ଯୋଗର ପ୍ରଚାରରେ ଲାଗି ଯାଇଛନ୍ତି। ଆଗରୁ ମାନେ ଇଣ୍ଟରନ୍ୟାସନାଲରେ ଯୋଗର ବହୁତ ପ୍ରଚାର ପ୍ରସାର ଥିଲା, ବହୁତ ଲୋକ କ୍ରେଜ। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ କି ଜାତିସଂଘରେ ସେପ୍ଟେମ୍ବର 14ରେ ଯୋଗ ଦିବସ ଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ସେ ପିଚିଂ କରିଥିଲେ। 193ଟି ଦେଶରୁ 177ଟି ଦେଶ ମାନେ କୋ ସ୍ପନ୍ସର ହିସାବରେ ଇଣ୍ଟରନ୍ୟାସନାଲ ଡେ ଅଫ ଯୋଗ ପାଇଁ ସମ୍ମତି ଜଣାଇଥିଲେ। ଜୁନ 21ଟା ଏଇଥିପାଇଁ ନିଆଯାଇଛି, ଦେଖିବେ ଆପଣ ଏଇଟା ହଉଛି ନର୍ଦର୍ନ ହେମିସ୍ଫିୟର ଆମର ପୃଥିବୀରେ ଏଇଟା ଲଙ୍ଗେଷ୍ଟ ଗୋଟେ ଡେ। ବର୍ଷ ତମାମ ଭିତରୁ 21 ଜୁନଟା ହଉଛି ଦିନର ସମୟଟା ସବୁଠୁ ଅଧିକ, ଯୋଉଟା କି ଆମର ଯୋଗରେ ଲାଇଟ୍ ମାନେ ଲାଇଫ ବୋଲି ଧରାଯାଏ। ଯେହେତୁ ଏଇଟା ବଡ ଦିନ ରହୁଛି ସେଥିପାଇଁ ଏଇଟା ରଖାଯାଇଛି। ମାନେ ୟା ପଛରେ ସାଇଣ୍ଟିଫିକ ରିଜନ ନିଶ୍ଚିତ ବି ରହିଛି। ନିଶ୍ଚିତ।